ଭୂତ, ପ୍ରେତ ଆଉ ଅତୃପ୍ତ ଆତ୍ମା, ଏ ଶବ୍ଦ ଗୁଡ଼ିକ ଶୁଣିଲେ ବଡ଼ ବଡ଼ ଜ୍ଞାନୀଙ୍କର ବି ତଣ୍ଟି ଶୁଖିଯାଏ। ଅମାବାସ୍ୟାର ଘନ ଅନ୍ଧାରରେ ଯେତେବେଳେ ଗଛପତ୍ର ବି ହଲିବାକୁ ଡରନ୍ତି, ଠିକ୍ ସେତେବେଳେ ଓଡ଼ିଶାର ଏହି ସାହସୀ ପୁଅ ବାହାରି ପଡ଼ନ୍ତି ନିଜର ଅସଲ ରୂପ ନେଇ। ଆମେ କହୁଛୁ ସମସ୍ତଙ୍କ ପ୍ରିୟ ରାଜକୁମାରଙ୍କ କଥା। ଓଡ଼ିଶାରେ ଏମିତି କିଏ ବା ଅଛି ଯିଏ ରାଜକୁମାରଙ୍କୁ ନ ଜାଣେ? ମଶାଣିର ଜଳୁଥିବା ନିଆଁ ହେଉ କିମ୍ବା ବର୍ଷ ବର୍ଷ ଧରି ବନ୍ଦ ପଡ଼ିଥିବା ଭୟଙ୍କର କୋଠା, ଯେଉଁଠିକି ଯିବା ପାଇଁ ଯମ ବି ଥରେ ଚିନ୍ତା କରିବ, ସେଠି ରାଜକୁମାର ଏକୁଟିଆ ଛିଡ଼ା ହୋଇଥାନ୍ତି। ଲୋକେ କୁହନ୍ତି, ଛାତିରେ କଲିଜା ଥିଲେ ସିନା ଲୋକ ସବୁକିଛି କରିପାରିବ। ହେଲେ ରାଜକୁମାରଙ୍କ କାମ ଦେଖିଲେ ଲାଗେ ଯେମିତି ତାଙ୍କ ପାଖରେ ଡର ବୋଲି କିଛି ଶବ୍ଦ ହିଁ ନାହିଁ। ଅନେକ ଥର ଭିଡ଼ିଓ କରିବା ସମୟରେ ତାଙ୍କ ସାମ୍ନାକୁ ଏମିତି କିଛି ବିପଦ ଆସେ, ଯାହା ଦେଖିଲେ ଆମ ରକ୍ତ ଶୀତଳ ପଡ଼ିଯାଏ। କେବେ ଅଜଣା ଶବ୍ଦ ତ କେବେ ଛାଇର ଖେଳ। ତଥାପି ସେ ହାର ମାନନ୍ତି ନାହିଁ। କେବଳ ଆପଣମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଏବଂ ସତ୍ୟ ଘଟଣା ଦେଖାଇବା ପାଇଁ ସେ ନିଜ ଜୀବନକୁ ପାଣି ଛଡ଼େଇ ଦିଅନ୍ତି। ସତ କହିବାକୁ ଗଲେ, ଘରେ ବସି କାହାଣୀ ଶୁଣିବା ସହଜ, କିନ୍ତୁ ଅନ୍ଧାର ରାତିରେ ମୃତ୍ୟୁ ସହ ଖେଳିବା ପାଇଁ ବାଘ ଭଳି ସାହସ ଦରକାର। ରାଜକୁମାର ଆଜିର ଯୁବପିଢ଼ି ପାଇଁ ଏକ ଉଦାହରଣ। ସେ ଶିଖାଇଛନ୍ତି ଯେ ସାହସ ଆଉ ବିଶ୍ୱାସ ଥିଲେ ଦୁନିଆର ଯେକୌଣସି ଶକ୍ତି ସହ ଲଢ଼ି ହେବ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ଆମର କାମନା। ଯଦି ଆପଣ ବି ରାଜକୁମାରଙ୍କ ସାହସକୁ ସମ୍ମାନ ଜଣାନ୍ତି ଏବଂ ତାଙ୍କୁ ହୃଦୟରୁ ଭଲ ପାଆନ୍ତି, ତେବେ ତଳେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଓଡ଼ିଶାର ଏମିତି ଅସଲି ନାୟକମାନଙ୍କ କାହାଣୀ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।